ଆଜି ସବୁଠୁ ବହୁତ ଦୁଃଖର ଦିନ ଆଉ ନାହାନ୍ତି ଦେଶର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। 84 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ପରଲୋକ ନେଇ ପ୍ରଣବ ଅଭିଜିତ ମୁଖାର୍ଜୀ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ଅଗଷ୍ଟ 10 ତାରିଖରୁ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସିତ ରହିଥିଲେ। ଏହାଛଡ଼ା ତାଙ୍କର ଏକ ଅସ୍ତ୍ରୋପଚାର ମଧ୍ୟ ହୋଇଥିଲା। କଂଗ୍ରେସର ଜଣେ ଟାଣୁଆ ଦକ୍ଷ ନେତା ଭାବରେ ସେ ବେଶ୍ ଜଣାଶୁଣା ରହିଥିଲେ। ତାଙ୍କର ଗତ କିଛି ଦିନ ତଳେ ସେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ମଧ୍ୟ ଖବର ଆସିଥିଲା। ହେଲେ ଆଜି ତାଙ୍କର ପରଲୋକ ଘଟିଛି। ଅସୁସ୍ଥ ହେବା ପରେ ସେ କୋମାରେ ରହିଥିଲେ। ତେବେ ଭାରତୀୟ ରାଜନୀତିରେ ପ୍ରାୟ ଦଶନ୍ଧି ଧରି ପ୍ରଣବ ମୁଖାର୍ଜୀ ସକ୍ରିୟ ଥିଲେ। 2012ରୁ 2017 ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଥିଲେ ପ୍ରଣବ ମୁଖାର୍ଜୀ। ଖାଲି ଏତିକି ନୁହେଁ, ଏକାଧିକ ଥର ଭାରତର ଅର୍ଥମନ୍ତ୍ରୀ ପଦ ମଧ୍ୟ ସମ୍ଭାଳିଥିଲେ ସିଏ। ଗତବର୍ଷ ଭାରତ ରତ୍ନ ସମ୍ମାନରେ ମଧ୍ୟ ଆଭୂଷିତ ହୋଇଥିଲେ ପ୍ରଣବ ମୁଖାର୍ଜୀ। 1935 ଡିସେମ୍ବର 11 ଜନ୍ମ ଲାଭ କରିଥିଲେ ପ୍ରଣବ ଦା। ସେ 1969 ରାଜ୍ୟସଭାରୁ ନିର୍ବାଚିତ ହୋଇ ରାଜନୀତିକୁ ଆସିଥିଲେ। ତାଙ୍କ ବୟୋଗରେ ଏହି ରାଜନୀତି ମହଲରେ ଶୋକର ଛାୟା ଖେଳିଯାଇଛି।